ପ୍ରତିଦିନ ଦେଶର ଅର୍ଥମନ୍ତ୍ରୀ ପ୍ୟାକେଜ ଘୋଷଣା କରିବାରେ ଲାଗିଛନ୍ତି। ତାକୁ ସମୀକ୍ଷା କଲେ ଜଣାଯିବ ଏ ପ୍ୟାକେଜ ସବୁ ଲୋକଙ୍କୁ ଲୁଟିବାର ଗୋଟିଏ ରାସ୍ତା, ଗୋଟିଏ ଦିନ ଦୁଇପରେ ଲୁଟୁଛନ୍ତି। ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବାକୁ ଚାହେଁ ଯେ ଯେତେବେଳେ ସାରା ବିଶ୍ୱରେ 110 ଟଙ୍କା କ୍ରୁଡ୍ ବ୍ୟାରେଲର ଦର ଥିଲା, ସେତେବେଳେ ଯେଉଁ ଦର ଥିଲା ଆଜି ଯେଉଁ କେନ୍ଦ୍ର ସରକାର କିଛି ଦିନ ତଳେ ବଢ଼େଇଲେ, କାଲି ମଧ୍ୟ ଆମ ରାଜ୍ୟ ସରକାର ବଢ଼େଇଛନ୍ତି, ଏ ଯେଉଁ ପ୍ରାଇସ୍ ବର୍ତ୍ତମାନ ଫିକ୍ସ ହେଲା ଡିଜେଲ ଲିଟର ପିଛା 3 ପଇସା, ପେଟ୍ରୋଲ ଲିଟର ପିଛା 3.11 ପଇସା ବଢ଼େଇଲେ, ୟା ଭିତରୁ କେନ୍ଦ୍ର ସରକାରଙ୍କ ଭାଗ ହେଲା ପେଟ୍ରୋଲ ପିଛା ସିଏ 33 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି, ଡିଜେଲରେ କେନ୍ଦ୍ର ସରକାର 32 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 14 ଟଙ୍କା ନେଉଛନ୍ତି। ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ, କେନ୍ଦ୍ର ସରକାର ହେଲେ ବୋଝ, ରାଜ୍ୟ ସରକାର ହେଲେ ଲଳିତା ବିଡ଼ା। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କଞ୍ଜ୍ୟୁମର ସେମାନେ ଆହୁରି ହଇରାଣ ହେବେ। ଟଙ୍କା ପଇସା ତ ନାହିଁ ଲୋକଙ୍କ ପାଖରେ, ତା ଛଡ଼ା ସେମାନେ ଆହୁରି ହୀନସ୍ଥା ହେବେ। ଇଏ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି ନା ତାଙ୍କର ଆର୍ଥିକ ଅବସ୍ଥାର, କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ଇଏ ଦଣ୍ଡ ଦେଉଛନ୍ତି? ଏହାଦ୍ୱାରା ଲୋକମାନଙ୍କର, ସାଧାରଣ ଲୋକଙ୍କର ଖାଉଟିଙ୍କର କିଛି ମଙ୍ଗଳ ହେବ ନାହିଁ, ବରଂ ଲୋକେ ଆହୁରି ଦୁଃଖ ଦୁର୍ଦ୍ଦଶାରେ ଅତିବାହିତ କରିବେ। ଗୋଟିଏ ସରପଞ୍ଚ ମହାଶୟଙ୍କର କରୋନା ହେବାର ଖବର ମିଳିଛି, ତେଣୁ ଇଏ କେତେ ଲୋକଙ୍କ ସମ୍ପର୍କରେ ସେ ଆସିଥିବେ ତାର ଠିକଣା ନାହିଁ। ତେଣୁ ଏସବୁ ବିଷୟରେ ମଧ୍ୟ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଚେତନତା ଦରକାର, ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସେମାନଙ୍କର ସଚେତନତା ଦରକାର, ନତବା ଯେଉଁ ସଂଖ୍ୟାରେ ଲୋକ ସବୁ ଆରମ୍ଭ କଲେଣି ଆସିବା ପାଇଁ ତା ଭୟାବହ ହେବ। ମୋର ତ ଧାରଣା ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡିରେ ଯେଉଁମାନେ ଦାଦନ ଶ୍ରମିକରେ ଯାଇଛନ୍ତି, ଇଟା ପକାଇବାକୁ ଯାଇଛନ୍ତି, ସେ ଫେରିବାକୁ ଆରମ୍ଭ କଲେ ଅବସ୍ଥା ସେସବୁ ଜିଲ୍ଲାରେ ମଧ୍ୟ ସାଂଘାତିକ ହେବ। ସେଥିପାଇଁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ।